ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗୋଟେ ଡାକରା, ସେ କହିଛନ୍ତି 2047 ବେଳକୁ ଗୋଟେ ବିକଶିତ ରାଷ୍ଟ୍ର ରୂପେ ପରିଗଣିତ କରିବାକୁ ଭାରତବର୍ଷକୁ। ତେଣୁ ଇଏ ଗୋଟେ କାର୍ଯ୍ୟକ୍ରମ ମୋ ମାଟି ମୋ ଦେଶ। ତାର ଉଦ୍ଦେଶ୍ୟ କ'ଣ ହେଉଛି ନା, ଆମର ଭାରତବର୍ଷରେ ଯେତେ ଗାଁ ଯେତେ ପଡ଼ା ଯେତେ ଜାଗା ଅଛି, ଆମର ବୀର ମାଟିର ଶହୀଦ ମାଟି, ସ୍ୱାଧୀନତା ସଂଗ୍ରାମୀଙ୍କର ମାଟି, ଆଉ ପ୍ରତ୍ୟେକ ଘରୁ ମାଟି, ଏ ମାଟି କଲେକ୍ସନ୍ କରାଯିବ। ମୋ ଦେଶ ମୋ ମାଟି, ଏ ମାଟି ଯିବ କର୍ତ୍ତବ୍ୟ ପଥକୁ, ଦିଲ୍ଲୀ ଯିବ, ସେଠି ଗୋଟେ ଅମୃତ ବାଟିକା ତିଆରି ହେବ। କିଛି ନ ଆସନ୍ତା ପିଢ଼ି ସେମାନେ ଯେବେ ବି ଦିଲ୍ଲୀ ଗଲେ ସେ ଦେଖିବେ ଯେ ଆମ ଘରର ମାଟିର ମହକ ଆମକୁ ଲାଗିବ ଦିଲ୍ଲୀ ଦରବାରରେ। ତେଣୁ ଏଇ ଯେଉଁ ଅଭିନବ ଯେଉଁ ପ୍ରୟାସ, ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ଡାକରା ଦେଇଛନ୍ତି, ଆମର ଆଜି କାକୁଡ଼ି ଭାଗ ଗ୍ରାମ ପଞ୍ଚାୟତରେ 2-3 ଗାଁ ଆମେ ବୁଲି ସାରିଲୁଣି, ଆହୁରି 2 ଗାଁ ବି ଆମେ ବୁଲିବୁ। ଆମେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଆମେ ବର୍ତ୍ତମାନ କାକୁଡ଼ି ଭାଗ ଗ୍ରାମ ପଞ୍ଚାୟତର ଗୁହାଳଡିହି ଗାଁରେ ଅଛୁ। ଏଇ ଯାତ୍ରାର ଉଦ୍ଦେଶ୍ୟ ହେଉଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସମଗ୍ର ଭାରତବର୍ଷକୁ ଆକୁମାରୀ ହିମାଚଳ ପ୍ରତ୍ୟେକ ଜାଗାରୁ ମାଟି ଯିବ। ଆମର ଯେଉଁ ଦିଲ୍ଲୀ ଅଛି କର୍ତ୍ତବ୍ୟ ପଥ, ସେଠି ଅମୃତ ବାଟିକା ତିଆରି ହେବ। ସେ ଅମୃତ ବାଟିକାରେ ସାରା ଦେଶର ବୀର ଶହୀଦମାନଙ୍କର, ବୀର ଯବାନମାନଙ୍କର, ଯେଉଁମାନେ ଶହୀଦ ହୋଇଯାଇଛନ୍ତି ଦେଶ ମାତୃକା ପାଇଁ ଲଢ଼ିକିରି, ସ୍ୱାଧୀନତା ସଂଗ୍ରାମୀମାନଙ୍କର ମାଟି, ସବୁ ବୀର ମାଟିକି ସେଠି ନେଇ ରଖାଯିବ। ଆମ ଢେଙ୍କାନାଳ ଜିଲ୍ଲାର 12 ବାଳକ ବାଜି ରାଉତ, ଯିଏ 12 ଶହୀଦ ହୋଇଥିଲେ, ସମଗ୍ର ପୃଥିବୀର ସର୍ବକନିଷ୍ଠ ଶହୀଦ, ତାଙ୍କଠୁ ମଧ୍ୟ ମାଟି ଆମର ଯାଇଛି। ଏଣୁ ବର୍ତ୍ତମାନ ଭାପୁର ମଣ୍ଡଳ କାର୍ଯ୍ୟକ୍ରମରେ ଆମେ ସାମିଲ ସମସ୍ତେ ଅଛୁ, ଉତ୍ସାହିତ ସମସ୍ତ ଲୋକମାନେ ଅଛନ୍ତି, ସମସ୍ତଙ୍କ ମନରେ ଦେଶପ୍ରେମ ଭାବ ଜାଗ୍ରତ ହେଉଛି। ଏଇ ଯେଉଁ ରଥ ଚାଲିଛି, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଭିଭାଷଣ ସମସ୍ତେ ଶୁଣୁଛନ୍ତି, ସମସ୍ତଙ୍କ ମନ ଦେଶ ପାଇଁ ଆନନ୍ଦ ହେଇ ଉଠୁଛି, ନାଚି ଉଠୁଛି, ସମସ୍ତେ ଦେଶ ପ୍ରେମରେ ପୁଲକିତ ହେଇ ଉଠୁଛନ୍ତି। ଆବାଳ ବୃଦ୍ଧ ବନିତା, ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି, ଏ ମାଟିକୁ ନମନ କରୁଛନ୍ତି, ଏବଂ ଧୂପ ଦୀପ ଦେଇ ମାଆମାନେ ବନ୍ଦାପନା କରି ଏ ମାଟିକୁ ଏଇ ଅମୃତ କଳସରେ ଭର୍ତ୍ତି କରିଦେଉଛନ୍ତି। ଆମର ଅମୃତ ବାଟିକା ତିଆରି ହେବା ପାଇଁ ବର୍ତ୍ତମାନ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଏ ବର୍ତ୍ତମାନ ଚାଲିଛି ସୁବର୍ଣ୍ଣ ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଆମେ ଚନ୍ଦ୍ରରେ ଏବେ ପାଦ ଥାପିଲୁ। G20 ସମ୍ମିଳନୀ ଭାରତବର୍ଷରେ ଚାଲିଛି, ସମଗ୍ର ପୃଥିବୀର ଦେଶ, ସମଗ୍ର ଦେଶର ନେତାମାନେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମର୍ଥନ କରୁଛନ୍ତି, ଏବଂ ତାଙ୍କ ନେତୃତ୍ୱରେ ସାରା ପୃଥିବୀ ମଧ୍ୟ ବିକଶିତ ହେବା ପାଇଁ ଯାଉଛି। ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଆମେ ସାମିଲ ହୋଇଛୁ। ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି, ତାଙ୍କର ଆଉ ବ୍ୟକ୍ତିତ୍ୱ, ତାଙ୍କର ଦେଶପ୍ରେମ ଏବଂ ବିକାଶ ଧାରାରେ ସମସ୍ତେ ବିମୋହିତ। ପ୍ରତ୍ୟେକ ପୁରପଲ୍ଲୀରେ ସମସ୍ତେ ଉତ୍ସାହିତ ହୋଇ ଆଜି ପ୍ରତ୍ୟେକ ଘରୁ ସମସ୍ତେ ନିଜ ସ୍ୱଚ୍ଛକୃତ ଭାବେ ମାଟି ଆଣି ଆଜି କଳସରେ ଦାନ କରୁଛନ୍ତି, ଯାହାକି ଏଇଟା ଅଭୂତପୂର୍ବ ଆଉ କାର୍ଯ୍ୟକ୍ରମ। ଏଇଟା ଆମ ଦେଶ ପାଇଁ ଗୋଟେ ଗର୍ବ ଅନୁଭବ କରୁଛୁ ଆମେ। ଏ ଯେଉଁ ଆମର ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଆମର ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆରମ୍ଭ କରିଛନ୍ତି, ସେଥିରେ ସମସ୍ତଙ୍କୁ ଆମକୁ ବି ଭଲ ଲାଗୁଛି। ତାଙ୍କର ଯେଉଁ ଏ ଦେଶପ୍ରେମ ଆଉ ଯେଉଁ ଆଦର୍ଶ ନୀତିକାନ୍ତି ଉପରେ ଆମ ପଞ୍ଚାୟତରେ ବା ଆମ ଗୁହାଳଡି ଗ୍ରାମରେ ମୋ ମାଟି ମୋ ଦେଶର କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି।